ଆଜିକା ସମୟରେ ଯୁବଗୋଷ୍ଠୀ ସକାଳ ବ୍ରେକଫାଷ୍ଟରେ ଟିଫିନ୍ ଖାଇଥାନ୍ତି। ମୁଁ ଜଣେ ଯୁବକ, ହେଲେ ମୁଁ ଟିଫିନ୍ ବଦଳରେ ପଖାଳକୁ ବ୍ରେକଫାଷ୍ଟ ଜାଗାରେ ସ୍ଥାନ ଦେଇଥାଏ। କାରଣ ପଖାଳ ପ୍ରେମୀ, ପଖାଳକୁ ମୁଁ ଆଦରି ନେଇଥାଏ। ତା ସହିତ ଚକଟା ବାଇଗଣ ଆଉ ଟମାଟରକୁ ଚକଟି ଖାଇବା କି ଆନନ୍ଦ, ତାହା ଜଣେ ହିଁ ଓଡ଼ିଆ ହିଁ କହିପାରିବ। ତେଣୁ ମୁଁ ବାଇଗଣ ଆଉ ଟମାଟର ମୋ ବାଡ଼ିରୁ ନେଇ କାମ ଆରମ୍ଭ କରିଦେଲି। ବନ୍ଧୁମାନେ, ଏଇ ଯେଉଁ ଲଙ୍କା ଦେଖୁଛନ୍ତି, ଏ ସାମାନ୍ୟ ଲଙ୍କା ନୁହେଁ। ୟାର ନାଁ ହେଉଛି ସୂର୍ଯ୍ୟମୁଖୀ ଲଙ୍କା। ସୂର୍ଯ୍ୟମୁଖୀ ଲଙ୍କା ଅନ୍ୟ ଲଙ୍କା ଅପେକ୍ଷା ବହୁତ ରାଗା ଆଉ ଟେଷ୍ଟ ଆଉ ବାସ୍ନା। ବର୍ତ୍ତମାନ ଚକଟା ସରିଯାଇଛି। ପଖାଳ କଂସା ସହିତ ଚକଟା ଖାଇ ପେଟ ଥଣ୍ଡା କରିବା। ବନ୍ଧୁମାନ, ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲ୍ ଏ ଭିଲେଜ୍ ବୟ ବିଲୁ ଗୋଟାଏ ଲାଇକ୍ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।